ବେଣୁଧର ପ୍ରଧାନ ଶୁଣନ୍ତୁ, ଏଇଟା ବହୁ ବାର ବି ଆଗରୁ ଆମେ ମାନେ ମ୍ୟାନେଜରଙ୍କ ଦୃଷ୍ଟିଗତରେ ଆଣିଥିଲୁ। ଯେତେବେଳେ ଇଟିପି ହେଉଛି ନଥିଲା ବି ପୂର୍ବରୁ ଆମେ କହିଥିଲୁ ଯେ ମାଇନ୍ସର ଯେଉଁ ତାଙ୍କ ଯେଉଁ ଇଏ ୱାସିଂ ଯେଉଁ ମାଟି ଡମ୍ପରୁ ଯେଉଁ ପାଣିଗୁରା ସବୁ ଆସୁଛି, କରନ୍ତୁ ସିଲ୍ଡ ଫିଲ୍ଡ ୱାସିଂ ଯେଉଁ ମାଲ ଫାଲ କ୍ରୋମାଇଡ୍ ଫ୍ରୋମାଇଡ୍ ଗୁଣ୍ଡକୁ ଆମେ ଅଭିଯୋଗ ବି କରିଥିଲୁ ଅଫିସ୍ ଯାଇକିରି। ତ ସେସବୁ କର୍ଣ୍ଣପାତ କୌଣସି ପ୍ରକାର କରିନଥିଲେ। ହଁ, କରିଦେବା କହିଥିଲେ, କିନ୍ତୁ ଏଯାଏଁ ଆଦିବଧି ପର୍ଯ୍ୟନ୍ତ କରିନଥିଲେ। ତାପରେ ଯେତେବେଳେ ଇଟିପି କଲେ, ଗଛ ଯେତେବେଳେ ଏଇଟା ଫରେଷ୍ଟ ବାଲା ଯେତେବେଳେ ହାଣିଥିଲେ, ସେଇ ସମୟରେ କ'ଣ ହେଇଛି, ଆମେ ବି ପ୍ରତିରୋଧ କରିଥିଲୁ। ଆମ ଜାଗାରେ ତମେ ଗଛ ହାଣିବାକୁ କିଏ ନା ଫରେଷ୍ଟ ବାଲା କ୍ଲିୟରାନ୍ସ ଦେଇଛନ୍ତି। ଯଦି ଫରେଷ୍ଟ ବାଲା କ୍ଲିୟରାନ୍ସ ଆମ ଜାଗା ଉପରେ ଆମକୁ ତ ପଚାରିନି, ସେ କେମିତି ସେ ଯେଉଁ ଗଛ ଫଛ ସବୁ ହଣାହୁଣି କରିଦେଉଛନ୍ତି, ଆମକୁ ତ ପଚାରିବା, ଆଟଲିଷ୍ଟ ପଚାରିବା କଥା। ସେ କିନ୍ତୁ ପଚାରି ନାହାନ୍ତି। ତାପରେ ଆମେ ବି ପ୍ରତିରୋଧ କଲୁ। ଯେତେବେଳେ ହୁଣ୍ଟା ଫୁଣ୍ଟା ଯେତେବେଳେ ସଫା କରିଦେଲେ, ଆମେ ବି ଆସିକି ସମସ୍ତ ଆମର ଯେଉଁ ପରିବାରର ସଦସ୍ୟ ଛୁଆ ପିଲାଠୁ ଧରିକି ସମସ୍ତେ ବି ଆସିଥିଲୁ। ଆସିଲେ ମଧ୍ୟ ମ୍ୟାନେଜରଙ୍କୁ ଡକା ହେଇଥିଲା। ଥାନାରେ ଗୋଟେ ମଧ୍ୟ ଏଫଆଇଆର ଦିଆଗଲା। ଏଫଆଇଆର ମାର୍ଫତରେ ମ୍ୟାନେଜର ମଧ୍ୟ ଆସିଥିଲେ ଆମ ପାଖକୁ ଏବଂ ସିଏ କହିଲେ ଯେ ଏଇଟା ହେଉଛି ତ ଜାଗା ଆପଣଙ୍କର ନୁହଁ। ଆମେ ବି ପଟା ଆଣିଥିଲୁ, ଆର୍ଆଇ ଅମିନ ବି ଡାକିଥିଲୁ। ଆମେ ବି ଦେଖିଥିଲୁ ଡିମାର୍କେସନରେ ଯେ ନେଟ୍ ବି ବାହାରିଲା ବି ଆମ ସେଇ ଜାଗା ସବୁ ପାଖ। ସେଇ ଜାଗାଟା ଅବଶ୍ୟ ସୁକୁରିଂ ଏରିଆ ହେଇଯାଉଛି। ଆମ ସେଇ ବାଉଣ୍ଡ୍ରିରୁ ଲାଗିକି ଆମ ଏରିଆଟା ଏଠି ଆସୁଛି। ଯେହେତୁ ଆମ ସାଇଟ୍ଟା ପୁରା ରହୁଛି ସାରାବଲି ହାମ୍ଲେଟ୍ ରେଭେନ୍ୟୁ ଭିଲେଜରେ ଯାଉଛି, ତେଣୁ ଆମେ ସେଇଟା ପ୍ରତିରୋଧ କଲୁ। ଆପଣ ଯଦି ଇଟିପି କରୁଛନ୍ତି, ଏଠି କ'ଣ କରିବେ ପ୍ରେସର ଯେତେବେଳେ ସେ କହିଲେ ଆମେ ଇଟିପି କରିବୁ। ଇଟିପି କଲେ ତ ଆମର ଏଠି 200-150 ଏକର ପାଖାପାଖି ଆମର ଜମି, ଚାଷ ଜମି ରହୁଛି, ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଯିବ। ସେ କହିଲେ ନାଇଁ ନା, ତା ପାଇଁ ଆମେ ପ୍ରତିକାର କରିବୁ ଏବଂ ବ୍ୟବସ୍ଥା ବି କରିଦେବୁ, ପାଣି ଫାଣି ବି ଛାଡ଼ିବୁ ନାହିଁ ବି ସେ କହିଥିଲେ। ଆଉ ୟାର ଯେଉଁ ଅଳିଆ ଆବର୍ଜନା ଯାହା ବାହାରିବ ନିର୍ଗତ ହେବ ସେଥିରୁ ଇଟିପିରୁ, ଆମେ ସବୁ ଅଲଗା ରାସ୍ତା ଦେଇକି ବାହାର କରିଦେବୁ, କିନ୍ତୁ ଜମି ରାସ୍ତାକୁ ଆମେ ଛାଡ଼ିବୁ ନାହିଁ ବୋଲି ଏଭଳି ପ୍ରତିଶ୍ରୁତି ସେ ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ରଖିଲେ ନା। ଆଜି ଆପଣ ନିଜେ ଆସିଛନ୍ତି, ଦେଖନ୍ତୁ, ଆମେ ବି ଆଜି ଆସିଛୁ, ସବୁ ପରିବାର ସମସ୍ତେ ଆସିଛୁ। ଗ୍ରାମବାସୀ ମଧ୍ୟ ସମସ୍ତେ ସେଥିରେ ଏକମତ ହେଇଛନ୍ତି ଯେ ସେଠୁ ଇଟିପି ହେବ ନାହିଁ ଏବଂ ଯାଦ୍ୱାରା ଆମର କ୍ଷତି ହେବ। ତେଣୁକରି ସେମାନେ ବି ଆଜି ଦେଖୁଛନ୍ତି, ଆପଣମାନେ ଆସିଛନ୍ତି, ଯାହାକୁ ମାନେ ମାଇନ୍ସ ସାଇଡ଼ରୁ ସିଲ୍ଡ ପଶିଯାଇଛି, ମାଟି ମାନେ ପଟୁ ମାଟି ଚଢ଼ିଯାଇଛି, ଯେଉଁଟାକି ଆମର ପୁରୁଷ ଧରିକି ଆମେ ଏଠି ଜୀବିକା ନିର୍ଭର କରୁଥିଲୁ। ତେଣୁ ଆମର ଆଜି ନୁହେଁ, ଆଗାମୀ ଯେତେ ମାନେ ପିଢ଼ି ଗଲେଣି ସେଇ ପିଢ଼ି ଅନୁସାରେ ଆମେ ଚାଷବାସ କରିକି ଆସିଥିଲେ। ଆମ ପୂର୍ବ ପିଢ଼ି ମାନେ ଏଇଠି ବି ନିର୍ଭର କରି ଚଳୁଥିଲୁ। ଚାକିରି ବାକିରି ତ କିଛି ନାହିଁ। ଯେହେତୁ ମାନେ ୟା ଚାଷ ଉପରେ ଆମେ ନିର୍ଭର କରୁଥିଲୁ। ଚାଷ ଉପରେ ଯେହେତୁ ନିର୍ଭର କରୁଥିଲୁ, ଆମେ ବାର୍ଷିକ ଅନୁସାରେ ଆମେ ଯେଉଁ ମୂଲ୍ୟଟା ହାରରେ ପାଉଥିଲୁ, ସେଇ ହାରରେ ମୂଲ୍ୟଟା କିନ୍ତୁ ଏପର୍ଯ୍ୟନ୍ତ ପାଇନୁ। ଯେହେତୁ ବି ଏବେ ବି ଯେଉଁ ପ୍ରକାର ମାନେ କହିବା ସତ୍ତ୍ୱେ ମ୍ୟାନେଜର କର୍ତ୍ତୃପକ୍ଷଙ୍କୁ ଜଣାଇବା ଭିତରେ OMC କର୍ତ୍ତୃପକ୍ଷ ଯେଉଁ ମ୍ୟାନେଜର ଯେଉଁ ରହୁଛନ୍ତି, ପରିଚାଳକ ଖଣି ନିର୍ଦ୍ଦେଶକ ରହୁଛନ୍ତି, ସେମାନେ ମଧ୍ୟ କର୍ଣ୍ଣପାତ କଲେନି। ଯଦି ଆଜି ଯେହେତୁ ଏଇ ସମସ୍ୟାଟି ଆଜି ଉପୁଜିଛି ବର୍ଷା ହେବାରୁ, ଆଗାମୀ ବର୍ଷ ବି ହେଇଥିଲା ସେଇ ପ୍ରକାର ଆମେ ପ୍ରତିରୋଧ କରିକି ଆସୁଛୁ, ବର୍ଷକୁ ବର୍ଷ କରି ଆସୁଛୁ, କିନ୍ତୁ ଆମ କଥା କୌଣସି ଶୁଣିଲେନି। ଯେହେତୁ ଆଜି ଯେତେ ଅତିରୁ ଇତି ହେଇଗଲା, ଇଟିପି ମନା କରିଥିଲେ ହଁ ଆମେ ଏଇଟା ଡ୍ରେନ୍କୁ ପାଣି ଛାଡ଼ିବୁନି ବୋଲି, ପୁନରାୟ ପୁଣି ଛାଡ଼ିଲେ। ତେଣୁକରି ଯାହାଫଳରେ ଏଇ ମାଟି ଆଜି ପୁରାପୁରି ସିଲ୍ଡ ଭରିଯାଇଛି। ଯାହା ପରିବାର ନେଇକି ପୂର୍ବରୁ ଯେତେବେଳେ ଖଣି ନଥିଲା, ସେତେବେଳେ ଆମର ତୁଙ୍ଗା ଆଳୁ ମହୁରେ ଚଳୁଥିଲେ ସେତେବେଳେ ଏଇ ସମ୍ପ୍ରଦାୟ ମତେ। ତାପରେ ଆମର ଯେଉଁ ଭିଟା ମାଟି ପୂର୍ବପୁରୁଷ ମାନେ ଆମର ଯେଉଁ ରଖିଛନ୍ତି, ଏଇ ଯେଉଁ ଭିଟା ମାଟିରୁ ଆମେ ମାନେ ଭରଣ ପୋଷଣ କରି ଆମେ ଚଳୁଛୁ। ବର୍ତ୍ତମାନ କ'ଣ ହବ ପରିସ୍ଥିତି, ଆମେ କିଛି ଚଳିବୁ କେମିତି? ଦୁଃଖ ଲାଗୁଛି ଆମକୁ। ମାନେ ଏତେ ବଡ଼ ଖଣି, ଓଡ଼ିଶା ଖଣି ନିଗମ ସଂସ୍ଥା ଏ ପ୍ରକାର ଅବସ୍ଥା କରିଦେଇଛି ଆମକୁ, କହିଲେ ଆମକୁ ଦୁଃଖ ଲାଗୁଛି। କୁଟୁମ୍ବ କେମିତି ପୋଷିବୁ, ପରିବାର କେମିତି ଆମେ ଚଳେଇବୁ, ଏଇଠୁ ଆମେ ସବୁ ନିର୍ଭର କରିକି ଚଳୁଥିଲୁ। କ'ଣ ଆଜ୍ଞା ଅସୁବିଧା ହେଇଛି? କ'ଣ ଅସୁବିଧା, ଆମର ମାଇନ୍ସ ସବୁ ସିଲ୍ଡର ପୁରେଇ ଦେଲା ବିଲ ବାଡ଼ି, ଆଉ ଚାଷ ହବ ନାଇଁ। ଆଉ କେମିତି କ'ଣ ଆମେ ଚଳିବୁ, ଆମ ପିଲାକୁ କେମିତି ପୋଷିବୁ? ମାଇନ୍ସରୁ ପଶି ଏଇଠି କ'ଣ ଇଟିପି କରିଥିଲା, ସେଠି ମାଟି ଗଦା କରିଥିଲା, ସେ ପଶିଗଲା ବିଲରେ ପଶିଗଲା, ଏକାଥରେ ପୁରା ସମତଳ କରିଦେଲା। ଆମେ ଚାଷ କରିବୁ କେମିତି, ଆମ ପିଲା ଛୁଆ ପଶିବୁ କେମିତି? କେତେ ଏକର ଭିତରେ ମାନେ ଚାଷ ଜମିରେ ପଶିଛି ଆମର ଫିଲ୍ଡ ମାଟି? 6 ଏକର ପଶି ଯାଇଛି। ଆପଣ ଏ ବିଷୟରେ ନେଇକି OMC କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ? ହଁ, ଜଣାଇଥିଲୁ। ତାଙ୍କର ପ୍ରତିଫଳ କ'ଣ ମିଳିଥିଲା? କିଛି ପଦକ୍ଷେପ ନେଲେ ନାହିଁ। ଆମେ ଜଣାଇଛୁ, ସବୁ କିଛି କହିଛୁ। ଆପଣ ଯଦି ଆପଣ କ୍ଷତିପୂରଣ ବାବଦରେ OMCଠୁ ଆପଣ କ'ଣ ଆଶା କରନ୍ତି? ସେ କ୍ଷତିପୂରଣ ଦବ। ଆମର ତ ଏ ବିଲ ଆଉ ଚାଷ ହେଇପାରିବ କି? ଆଉ ତ ହେଇପାରିବ ନାହିଁ ନା, ଯେମିତି ସିଲର ପଶି ଯାଇଛି, ଆଉ ଚାଷ ହବାଟା ସମ୍ଭବ ନୁହେଁ। ସେ ମାଟି ହବ ଉଠିବ, ସେ ଆମେ ଚାଷ କରିବୁ କି? ଆମେ ତ ଚାଷ କରିପାରିବୁନି ଆଉ ନା, ସେ କ୍ଷତିପୂରଣ ଦବ। ଯେତେବେଳେ ଆମର ତିଆରି ହେବା ପୂର୍ବରୁ ଆପଣ ହଁ,
କରିଥିଲୁ। ଆପଣ ଇଟିପି ତା ଶାସନାମୂଳକ ଆପଣ କଣ ମିଳିଥିଲା? ସେ କିଛି ଜବାବ ଦେଲାନି। ଆମର କ୍ଷତିପୂରଣକୁ କଣ ଚାହିଁବୁ ଆଉ, ଆମର ସେ ସୋଦ ମୂଳକି ଦବ। ଆମର ତ ଏକର ପିଛା 1,00,000 ଟଙ୍କା ଧାନ ବିକ୍ରି ହଉଥିଲା, ଆଉ ସେ 1,00,000 ଟଙ୍କା ଆମର କ୍ଷତିପୂରଣ ଦଉ। ପ୍ରମିଳା ପ୍ରଧାନ, ସରୁଆ ବିଲି ଘର। ଆଉ କଣ କହିବୁ, ଆମେ ତ ସେଇଠୁ ପେଟ ପୋଷି ହଉଥିଲୁ। ଆଉ ଜମିରେ ସିଲ୍ଟି ପାଣି ପଚିଗଲା, ଆଉ ଛୁଆ ପିଲାଙ୍କର ଚାକିରି ବାକିରି କିଛି ନାହିଁ, ସେଥିରୁ ଆମେ ଚଳି ଯାଉଥିଲୁ। ଆଉ ସେ ଯଦି ଭର୍ତ୍ତି ହେଇଗଲା, ଆମେ ତ ଏଇ ବର୍ଷ ଚାଷ କରିପାରିବୁ ନାହିଁ। ଆମର କିଛି କ୍ଷତିପୂରଣ ଦେବେ। ଆଉ ଗୁଣ୍ଠ ପ୍ରତି ତ ଆମର ଧାନ ବିକୁଥିଲୁ 1,00,000 ଟଙ୍କା, ଆଉ ଯାହା ଖାଉଥିଲୁ 1,00,000 ଟଙ୍କା ବିକ୍ରି କରୁଥିଲୁ। ଆଉ ପିଲା ଛୁଆଙ୍କର ସିନା ଚାକିରି ବାକିରି ଯାହା ଥିଲେ ଆମେ ସେଥିରୁ ପେଟ ପୋଷି ହେଇଯାଇଥାନ୍ତୁ। ଆଉ ଛୁଆ ପିଲାଙ୍କର ତ ଚାକିରି ନାହିଁ, ଆଜି ନାହିଁ କାଲି ନାହିଁ। ଆମର ଯାହା ବାପ ବାପ ସମ୍ପତ୍ତି ରଖିଥିଲେ ଆମେ ସେଥିରୁ ଚଳୁଥିଲୁ। ଆଉ ସେଥିରୁ ତ ପାଣି ପଶିଗଲା। ଆଉ ଓଟିଭି ବନେଇଲା, ସିଏ କହିଲା ଯେ ଆମେ ତମର ବ୍ୟବସ୍ଥା କରିବି, ସେ ବ୍ୟବସ୍ଥା ଆମର କଲା ନାହିଁ। ଆମର ବାପ ଭାଇ ମା ଭଉଣୀ ଆମେ ବହୁତ ତାକୁ ଜଣେଇଛୁ, ସିଏ ଆଉ ଶୁଣିଲା ନାହିଁ ହେତୁ ସିଏ ତାର ମନ ଇଚ୍ଛା କାମ କରି ନେଇଗଲା। ଯେତିକି କଲା ସେ ଚାରିପଟ ଯଦି ପାଚିରିଟା କରିଦେଇଥାନ୍ତା, ଆମ ବିଲକୁ ପାଣିଟା ପଶିଥାନ୍ତା କି ନା ଆମେ ତାକୁ କ୍ଷତିପୂରଣ ମାଗିଥାନ୍ତୁ କି? ଆମର ବିଲରୁ ପାଣି ପଶିବା ହେତୁ ଆମେ କ୍ଷତିପୂରଣ ମାଗୁଛୁ। ଆମର ନିହାତି ଗୁଣ୍ଠ ପ୍ରତି 1,00,000 ଟଙ୍କା ଦଉ। କଣ କରିବୁ ଆଉ, ଆମ ପଦକ୍ଷେପ ଆମେ ନେବୁ, ଆନ୍ଦୋଳନ କରିବୁ, ଆମ କଥା ନ ଶୁଣିଲେ ଆଉ।